ନମସ୍କାର ଦର୍ଶକ ବନ୍ଧୁ, ମୁଁ ଶିଳ୍ପା ଆପଣମାନଙ୍କୁ ମୋ ଚ୍ୟାନେଲକୁ ପୁଣି ଥରେ ସ୍ୱାଗତ କରୁଛି। ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ତା ପାଖରେ ବେଲ୍ ଆଇକନ୍କୁ ଛୁଇଁକି ନୋଟିଫିକେସନ୍ ଅନ୍ କରନ୍ତୁ, ଯାହାଦ୍ୱାରା କି ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିବ। ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ମୁଁ ଆଜି ଆପଣମାନଙ୍କୁ କହିବି, ଶେଷ ପାଳି ମାଣବସା ଗୁରୁବାର ଏବଂ ସୁଦଶା ବ୍ରତ ଗୋଟେ ଦିନରେ ଆମେ କିପରି ପାଳନ କରିବା। ତା ଆଗରୁ ମୁଁ କହି ନେଉଛି, ଆମ ଓଡ଼ିଆ କ୍ୟାଲେଣ୍ଡର ହିସାବରେ ଆମେ ପଣା ସଂକ୍ରାନ୍ତି ବା ବିଷୁବ ସଂକ୍ରାନ୍ତିକୁ ଆମେ ନୂଆବର୍ଷ ରୂପରେ ପାଳନ କରିଥାଉ ଏବଂ ସଂକ୍ରାନ୍ତି ପରେ ହିଁ ଆମେ ମାସ ଗୁଡ଼ିକୁ ଧରିଥାଉ। ମାର୍ଗଶିର ମାସ ଆଦ୍ୟ ଗୁରୁବାର ମାଙ୍କର ମାଣବସା ଗୁରୁବାର। ଏହା ଲକ୍ଷ୍ମୀ ପୁରାଣରେ ମଧ୍ୟ ଲେଖା ହେଇଛି ଏବଂ ଏଇଥରକ ଶେଷ ପାଳିରେ ମାଣବସା ଗୁରୁବାର ଏବଂ ସୁଦଶା ବ୍ରତ ଗୋଟିଏ ଦିନରେ ପଡୁଛି। ସୁଦଶା ବ୍ରତରେ ଆମେ ମାଙ୍କର ଯେଉଁ ମାଣ ଉପରେ ଯେଉଁ ତିନୋଟି ଗୁଆ ରଖା ହେଇଥାଏ, ଆମେ ସେଇ ଗୁଆକୁ ପୂଜା କରିଥାଉ। ତେଣୁ ଏଥର ତ ସେମିତି ହେଇପାରିବନି। ମାଣବସା ଆମେ ଯେମିତି ପୂଜା, ମାଣ ଆମେ ଯେମିତି ପୂଜା କରିଥାଉ, ସେପରି ଭାବରେ ପୂଜା କରିବା ଏବଂ ସୁଦଶା ବ୍ରତ ପାଇଁ ଆମେ ଆଉ ଗୋଟେ କୁମ୍ଭ ସ୍ଥାପନ କରିବା, ଯେଉଁଟାକି ମାଙ୍କର ଖଟୁଲିର ବାମ ପଟରେ ଆଉ ଗୋଟେ କୁମ୍ଭ ସ୍ଥାପନ କରିବା। ତାର ଭିଡ଼ିଓ ମୁଁ ଏଠି ଆପଣଙ୍କୁ ଦେଖେଇ ନେଉଛି। ଏଠି ମୁଁ ଗୋଟେ ଖଟୁଲି ନେଇଛି। ସେଠି ଆମେ 10 ପାଖୁଡ଼ାର ପଦ୍ମ ଫୁଲ ଆଙ୍କିବା, କାରଣ ମାଆଙ୍କର ପ୍ରିୟ 10, ସେଥିପାଇଁ। ଏବଂ ସୁଦଶା ବହି ବ୍ରତରେ ମଧ୍ୟ ଲେଖା ହେଇଛି। ଏଠି ମୁଁ କରିନି, କାରଣ ଆପଣଙ୍କୁ ବୁଝିବା ପାଇଁ ମୁଁ ଏ ଭିଡ଼ିଓଟି ତିଆରି କରିଛି। ପୂର୍ଣ୍ଣ କୁମ୍ଭରେ ଆମେ ସିନ୍ଦୁର ଚନ୍ଦନ ଲଗେଇବା। ଆମେ ଯେକୌଣସି ବି ଜିନିଷ ବ୍ୟବହାର କରିବା, ଏଠି 10ଟି ବ୍ୟବହାର କରିବା। ତେଣୁ ମୁଁ ଏଠି 10 ପତ୍ରର ଆମ୍ବ ଡାଳ ନେଇଛି। ସେଥିରେ ମଧ୍ୟ ମୁଁ ସିନ୍ଦୁର ଏବଂ ଚନ୍ଦନ। ଯେଉଁମାନେ ନୂଆ ବ୍ରତ କରିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ପାଳିରେ କରିପାରିବେ ନାହିଁ, କାରଣ ଏଇଟା ଶୁଭ ବେଳା ନୁହେଁ। ଯେଉଁମାନେ ଆଗରୁ ବ୍ରତ କରି ଆସିଛନ୍ତି, ସେମାନେ ଏଇ ପାଳି କରିପାରିବେ। ଆଉ ଗୋଟେ କଥା ମୁଁ କହି ରଖୁଛି ଏଠି, ଆମେ ଯେକୌଣସି ଜାଗାରେ ଚିତା ପକାଇଥିବା, ସେଥିରେ ଚନ୍ଦନ ସିନ୍ଦୁର ନିଶ୍ଚିତ ଦେବା। ଏବଂ ସ୍ପେଶାଲି ଦାଣ୍ଡରୁ ଯେତେବେଳେ ଆମେ ଘରକୁ ଚିତା ପକାଇ ପକାଇ ଆସିଥାଉ, ସେଇ ଜାଗାରେ ଚନ୍ଦନ ସିନ୍ଦୁର ସହିତ ଫୁଲ ମଧ୍ୟ ପକାଇ ପକାଇ ଘରକୁ ଆଣିବା, ଠାକୁର ଘରକୁ ଆଣିବା, କାହିଁକିନା ଏହାଦ୍ୱାରା ମା ବହୁତ ପ୍ରସନ୍ନ ହୋଇଥାନ୍ତି। ଆମେ ଯେକୌଣସି ଜିନିଷ ବ୍ୟବହାର କରିବା, 10ଟି ଜିନିଷ ବ୍ୟବହାର କରିବା। ମାର୍ଗଶିର ମାସରେ ଯେହେତୁ ଏହି ସୁଦଶା ବ୍ରତଟି ପଡ଼ୁଛି, ତେଣୁ ଆମେ ସବୁକିଛି ଜିନିଷ ନୂଆ ଧାନ, ନୂଆ ଚାଉଳ ବ୍ୟବହାର କରିଥାଉ। ଏଠି ମୁଁ ନୂଆ ଚାଉଳ ନେଇଛି। 10 ମୁଠି ଚାଉଳ ମୁଁ ଏଠି ଦେଉଛି, କାହିଁକିନା ଖାଲି କୁମ୍ଭ ବସେ ନାହିଁ, ସେଠି ଧାନ କିମ୍ବା ଚାଉଳ ଦିଆଯାଏ। ସେଥିପାଇଁ ମୁଁ ଏଠି 10 ମୁଠି ଚାଉଳ ନେଉଛି। ତା ଉପରେ ମୁଁ ପୂର୍ଣ୍ଣ କୁମ୍ଭକୁ ସ୍ଥାପନ କରିନେବି। ଆଉ ଗୋଟେ ଜିନିଷ ସୁଦଶା ବ୍ରତ ବହିରେ ଲେଖା ହେଇଛି, 10 ମେଞ୍ଚା ହଳଦୀ ପୂର୍ଣ୍ଣ କୁମ୍ଭେ ଆମେ ଦେବା। ମୁଁ ଏଠି 10 ମେଞ୍ଚା ହଳଦୀ ରଖିଛି, ତାକୁ ମୁଁ ପୂର୍ଣ୍ଣ କୁମ୍ଭରେ ସବୁ ଗୁଡ଼ାକ ଦେଇଦେଉଛି। ତାପରେ ମୁଁ ଏଠି ଗୋଟା ନଡ଼ିଆକୁ ସାଲୁ କନା ଗୁଡ଼େଇକି ରଖିଛି। ଆପଣ ଚାହିଁଲେ ଏଠି ପଇଡ଼ ମଧ୍ୟ ବ୍ୟବହାର କରିପାରିବେ। ତାକୁ ମଧ୍ୟ ସିନ୍ଦୁର ଚନ୍ଦନ ମୁଁ ଏଠି ଦେବି। 10ଟି ବରକୋଳି ପତ୍ର, 10ଟି ଦୁବ ଏବଂ 10 ପ୍ରକାରର ଫୁଲ ମଧ୍ୟ ଆପଣ ଦେବେ। 10 ପ୍ରକାରର ଫୁଲରେ ମୁଁ ପୂର୍ଣ୍ଣ କୁମ୍ଭକୁ ପୁରା ଭଲ ଭାବରେ ସଜେଇ ନେବି। ତାପରେ ୟା ଉପରେ 10 ଖିଅ ସୂତାର ସୁଦଶା ବ୍ରତକୁ ମଧ୍ୟ ରଖିକି ପୂଜା କରିବେ ଏବଂ ଆ ପାଖରେ ସୁଦଶା ବହିକୁ ରଖିକି ପୂଜା କରିବେ। ଯେପରି ମାଣ ପାଖରେ ଲକ୍ଷ୍ମୀ ପୁରାଣ ବହି ରଖିକି ପୂଜା କରୁଛନ୍ତି, ସେପରି ସୁଦଶା ବହିକୁ ମଧ୍ୟ ଏହି କଳସ ପାଖରେ ରଖିକି ପୂଜା କରିବେ। ବ୍ରତ କେତେବେଳେ ଧାରଣ କରିବେ? ଆପଣ ଯେତେବେଳେ ସକାଳେ ପଣା ଭୋଗ ଲଗେଇବେ, ତାପରେ ବହି ପଢ଼ିପାରିବେ, ଅଥବା ମଣ୍ଡା ଭୋଗ ଲଗେଇ ସାରିଲା ପରେ ଆପଣ ବହି ପଢ଼ିପାରିବେ। ବହି ପଢ଼ିବା ସମୟରେ ସେଠି ମାଆଙ୍କର 10ଟି ନାମ କୁହାଯାଇଛି। ସେ 10ଟି ନାମକୁ ଧରିକି 10ଟି ଗଣ୍ଠି ଦେବେ, ତାପରେ ଆପଣ ବ୍ରତ ଧାରଣ କରିପାରିବେ। ସୁଦଶା ବ୍ରତରେ 10 ମୁଖୀର ଦୀପାବଳି ଜଳାଯାଏ। ମୁଁ ଏଠି 10ଟି ସଳିତାରେ ଦୀପ ପ୍ରସ୍ତୁତ କରିଛି। ଏଇଥିରେ ମୁଁ ମାଆଙ୍କୁ ଆଳତି କରିବି। ଏଥର ମାଆଙ୍କୁ ଆମେ ଭୋଗ କିପରି ଲଗେଇବା? ମାଆଙ୍କର ହିଁ ବ୍ରତ ସୁଦଶା ବ୍ରତ, ତେଣୁ ମାଆଙ୍କ ପାଇଁ ହିଁ ଆମେ ଏ ବ୍ରତଟି କରିଥାଉ। ସୁଦଶା ବ୍ରତ ଭୋଗ ମଧ୍ୟ ମାଆଙ୍କୁ ସେହିପରି ଭାବରେ ଲଗେଇବା, ଯେପରି ସୁଦଶା ବ୍ରତରେ ଆମେ ଭୋଗ ଲଗେଇଥାଉ। ପଣା ଆମେ 10 ପ୍ରକାରର ଲଗେଇବା ଏବଂ 10 ପୁର ଦିଆ ମଣ୍ଡା ମଧ୍ୟ ଆମେ ମାଆଙ୍କ ପାଖରେ ଭୋଗ ଲଗେଇବା। 10 ପୁର ଦିଆ ମଣ୍ଡାର ରେସିପି ଯଦି ଆପଣମାନେ ଚାହୁଁଛନ୍ତି ଦେଖିବା ପାଇଁ, ତାହେଲେ ମୋର ଡିସ୍କ୍ରିପସନ୍ ବକ୍ସରେ ତାର ଲିଙ୍କ ମିଳିଯିବ, ଆପଣ ଭିଜିଟ୍ କରନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, ତାହେଲେ ଲାଇକ୍ ନିଶ୍ଚୟ କରନ୍ତୁ। ପୁଣି ଦେଖା ହେବା ନେକ୍ସଟ ଗୋଟେ ଭିଡ଼ିଓରେ।